ମୁଁ ପ୍ରସ୍ମିତା ସାହୁ। ମୋ ଅଗ୍ରେସର ବାଳିକା ଶିକ୍ଷା ସଦନରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ବାବା ନାଁ ପ୍ରଶାନ୍ତ କୁମାର ସାହୁ ଆଉ ମୋ ମା ନାଁ ମଧୁମିତା ସାହୁ। ଏଇଥର ଇଣ୍ଟର ଡିଷ୍ଟ୍ରିକ୍ଟ କରାଟେ କମ୍ପିଟିସନରେ ଯେଉଁଟା ବେଣ୍ଡେଲରେ ହୋଇଥିଲା, ମୁଁ ସେଇଥିରେ ଫାଇଟିଂରେ ଗୋଲ୍ଡ ମେଡ଼ାଲ ପାଇଛି ଆଉ କାତାରେ ବ୍ରୋଞ୍ଜ ମେଡ଼ାଲ। ମୋ ବାବା କରାଟେ କରିବା ପାଇଁ ମୋତେ ଇନ୍ସପିରେସନ୍ ଦେଇଥିଲେ। ମୁଁ କରାଟେ 5 ବର୍ଷରୁ ଶିଖୁଛି ଆଉ ମୋ ଟ୍ରେନର ଅଙ୍କିତା ଭାୱାଲ ମୋତେ ବହୁତ ହେଲ୍ପ କରିଛନ୍ତି। କରାଟେ ଏମିତିଆ ଗୋଟେ ସ୍ପୋର୍ଟସ୍ ଯେଉଁଟା ସବୁମାନଙ୍କ ପାଇଁ ହେଲ୍ପଫୁଲ୍ ରହିପାରେ। ମୋତେ କରାଟେ ପାଠପଢ଼ାରେ ବହୁତ ହେଲ୍ପ କରିଛି। ପାଠପଢ଼ା ପ୍ରେସର ପରେ କରାଟେ କଲେ ମୁଁ ବହୁତ ଶାନ୍ତ ମନ ହୋଇଯାଏ। ମୁଁ ମୋ ଝିଅକୁ କରାଟେ ଶିଖିବା ପାଇଁ ଏଇଥିପାଇଁ ଆଗ୍ରହ ହେଲି ଯେ ସିଏ ସେଲ୍ଫ ଡିଫେନ୍ସ ନିଜକୁ କେମିତି ସୁରକ୍ଷା କରିପାରିବ, ସେଇଥିପାଇଁ ମୁଁ ତାକୁ ଶିଖେଇଲି। ଆଉ ସିଏ ବି ମୋତେ ବହୁତ ଆଗ୍ରହୀ ଏଥିରେ ଶିଖିବା ପାଇଁକି, ଆଉ ମୁଁ ତାକୁ ବହୁତ ବହୁତ ମେହନତ କରେ, ବହୁତ ତା'ର ବି ଆଗ୍ରହ ଅଛି ଶିଖିବା ପାଇଁକି। ମୁଁ ସେଥିପାଇଁ ତାକୁ କରାଟେ ଶିଖେଇଲି।